କନ୍ଦରପୁର ଫକୀରପଡ଼ା ଅଞ୍ଚଳର ଲଳିତ ନାରାୟଣ ସ୍ୱାଇଁ, ଡାକନା ସୋନୁ, ବୟସ ପାଖାପାଖି 10 ବର୍ଷ। ହେଲେ ଏତେ କମ୍ ବୟସରୁ ବଡ଼ ବଡ଼ ଚିତ୍ରକର ଭଳି ସେ ଆଙ୍କିପାରୁଛନ୍ତି ମଣିଷ, ପଶୁପକ୍ଷୀ ହେଉ ବା ବିଭିନ୍ନ ଜିନିଷର ଅବିକଳ ଚିତ୍ର। ନିଜ ପେନ୍ସିଲ ମୁନରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ମଦର ତେରେସାଙ୍କ ଚିତ୍ର କାଗଜ ଉପରେ ଆଙ୍କିଛନ୍ତି। ଲକ୍ଡାଉନ୍ ସମୟରେ ସ୍କୁଲ ଛୁଟି ଥିବାରୁ ସେ ଘରେ ବସି ବୋର୍ ହୋଇଥିଲେ। ହେଲେ ଏହି ଖାଲି ସମୟ ତାଙ୍କ ଲୋକାୟତ ପ୍ରତିଭା ଲୋକଲୋଚନକୁ ଆଣିଥିଲା। ପ୍ରଥମେ ସେ ନିଜ ପ୍ରଧାନ ଗୁରୁଜୀଙ୍କ ଛବି ଆଙ୍କି ସମସ୍ତଙ୍କୁ ଚକିତ କରିଥିଲେ। ଚିତ୍ରକରର ନୂଆ ପରିଚୟ ନେଇ ଏବେ ସେ ବିଭିନ୍ନ ସ୍ଥାନରେ ସମ୍ବର୍ଦ୍ଧିତ ହୋଇଛନ୍ତି। ସବୁ ମୁଖ୍ୟମନ୍ତ୍ରୀଙ୍କର ଆଉ ପ୍ରଧାନମନ୍ତ୍ରୀଙ୍କ ଏମିତି ସବୁ ଇତ୍ୟାଦି ଏମିତି ଧୀରେ ଧୀରେ ଏମିତି ଆଗ୍ରହ ବଢ଼ିଲା। ଅଇକା ଜଣେ କାହ୍ନୁ ହେଉଛି ମୋତେ ଶିକ୍ଷା ଆସୁଛନ୍ତି ଫ୍ରି ଟାଇମ୍ ପାଇବାରୁ ମୁଁ ସବୁ ଏମିତି ମଣିଷ ସବୁ ଆକୃତି ସବୁ ଅଙ୍କନ କରୁଛି। ପୁଅର ଏହି ଚିତ୍ର ଆଙ୍କିବା ଦେଖି ବେଶ ଖୁସି ଅଛନ୍ତି ସୋନୁଙ୍କ ବାପା ବିଭୁ ପ୍ରସାଦ ଓ ମା ଇତିଶ୍ରୀ। ପାଠପଢ଼ା ସହ ଚିତ୍ର ଆଙ୍କିବା ପ୍ରତି ସୋନୁଙ୍କର ରୁଚି ରହିଥିବା କହିଛନ୍ତି ବାପା ମା। ସୋନୁ ବଗିଚାରେ ପାଣି ଦେବା ସହିତ ଗଛଗୁଡ଼ିକର ରକ୍ଷଣାବେକ୍ଷଣ କରିବାକୁ ଭଲ ପାଆନ୍ତି। ଏସବୁ ଭଗବାନ ପ୍ରଦତ୍ତ ଜିନିଷ, ତେଣୁ ସାଧାରଣ ପିଲା କରିବା କଷ୍ଟକର ହେବ ନିଶ୍ଚିନ୍ତ, ଏବଂ ତା'ର ପ୍ରାକ୍ଟିସ୍। କୋଭିଡ଼ ସମୟରେ ସେ ଅନିଜି ଥିଲା, ଡିଷ୍ଟର୍ବ ହେଉଥିଲା, ତେଣୁ ଆସ୍ତେ ଆସ୍ତେ କଳା ଉପରେ ତା'ର ଆଗ୍ରହ ଆସିବାରୁ ସେ କଲା, ତେଣୁ ଆସ୍ତେ ଆସ୍ତେ ତାକୁ ତାର ଡେଭଲପମେଣ୍ଟ ଚାଲିଛି ଆଉ। ଛୋଟବେଳୁ ତାର କଳା ପ୍ରତି ବହୁତ ଆଗ୍ରହ ଅଛି। ସିଏ ଛୋଟବେଳୁ ତାକୁ ଯଦି ଗୋଟେ ରଙ୍ଗ ଇଏ ଦିଆହେବ ସେ ଗୋଟେ ଦିନରେ ତାକୁ ସାରିଦେବ। ଆଉ କରୋନା ସମୟରେ ତାକୁ ଟିକେ ବହୁତ ସମୟ ମିଳିଲା, ଅନଲାଇନ୍ କ୍ଲାସ୍ ସରିଲା ପରେ ତାର ସମୟ ଯେହେତୁ ବହୁତ ବାହାରିଲା, ତାର କଳା ପ୍ରତି ବହୁତ ଆଗ୍ରହ ଧୀରେ ଧୀରେ କରୁ କରୁ ବହୁତ ଆଗ୍ରହ। ସୋନୁଙ୍କ ଏହି ପ୍ରତିଭାକୁ ପ୍ରୋତ୍ସାହନ ମିଳିଲେ ସେ ଆଗକୁ ରାଜ୍ୟର ଗୌରବ ପାଲଟିବେ ବୋଲି ମତ ପ୍ରକାଶ ପାଇଛି। କଟକରୁ କ୍ୟାମେରାମ୍ୟାନ୍ ରାମଚନ୍ଦ୍ରଙ୍କ ସହ ସମ୍ବିତ ରାଉତ, ନନ୍ଦିଘୋଷ ଟିଭି।